ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, election urgent, State Election Commission Odisha ତରଫରୁ ନୋଟିସ୍ ବାହାରି ଯାଇଛି। ଆପଣମାନେ ଦେଖିକି ଜାଣିଥିବେ, ଥମ୍ବନେଲ୍ରୁ ଦେଖିକି ଜାଣିଥିବେ, ଆଚରଣ ବିଧି ଲାଗୁ ହେଲା। ଓଡ଼ିଶାରେ ଆଚରଣ ବିଧି ଲାଗୁ ହେଲା, ଚାକିରି ଉପରେ କି ପ୍ରଭାବ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଡେଟ୍ରେ ଅଛି 11/1/2022। From Shri R N Sahu, IAS, Secretary, to all collector. ସବୁ କଲେକ୍ଟର ପାଖକୁ ଲେଟର୍ଟି କରାଯାଇଛି। General Election to Panchayat Raj Institution 2022, approval of phase wise polling. Friends, ଆପଣମାନେ ବୁଝିପାରିଥିବେ। ତ ଆମେ ବର୍ତ୍ତମାନ ଡିସ୍କସ୍ କରିବା ଆମର ଚାକିରି ଉପରେ କି ପ୍ରଭାବ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆଚରଣ ବିଧି ପୂର୍ବରୁ ଓ ଟ୍ରିପଲ୍ ଏସ୍ ସି, ଓ ଡବଲ୍ ଏସ୍ ସି, ଓ ପି ଏସ୍ ସି ଯାହା ବି ହେଲା, ଏଇ ଯେଉଁ ଡିପାର୍ଟମେଣ୍ଟ ମାନେ ଏକ୍ଜାମ୍ କରିବା ପାଇଁ ପୂର୍ବରୁ ଯେଉଁ ନିର୍ଦ୍ଧାରିତ କରିଥିଲେ ତାରିଖରେ, ସେ ତାରିଖରେ ଏକ୍ଜାମ୍ ହେବା। କିନ୍ତୁ କୋଭିଡ଼ ପାଇଁ ସେଇଟା କହି ହେଉନି ହେବ ନା ନାହିଁ। ଏବଂ ଏଇ ଆଚରଣ ବିଧି ଲାଗୁ ହେଲା ପରେ, ଅର୍ଥାତ୍ ଆଜିଠାରୁ ପାଖାପାଖି 2 ମାସ ପର୍ଯ୍ୟନ୍ତ କୌଣସି ଜବ୍ ବାହାରିବ ନାହିଁ। ଯଦିଓ ବାହାରେ, ଦେଖିବାକୁ ବହୁତ କମ୍। 99% ନୂଆ ଜବ୍ ବାହାରିବ ନାହିଁ। ଯେଉଁ ଜବ୍ ଗୁଡ଼ିକ ଆଗରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ବା ସେମାନେ ଆଗରୁ ରେଡ଼ି କରିଛନ୍ତି ନା ଏତେ ତାରିଖରେ ଏକ୍ଜାମ୍ଟି ହେବ, ଯେମିତି ଓ ଟ୍ରିପଲ୍ ଏସ୍ ସି କମ୍ବାଇଣ୍ଡ ଏକ୍ଜାମ୍ 30 ତାରିଖରେ ହେବା ପାଇଁ ସେ ସ୍ଥିର କରିଛି। କିନ୍ତୁ କୋଭିଡ଼ ପାଇଁ ସାୟଦ ଲାଗୁନି ଏକ୍ଜାମ୍ଟି ହେବ ବୋଲି। କିନ୍ତୁ ପୂର୍ବରୁ ସେ ଯେତେବେଳେ ଡିସାଇଡ଼୍ କରିଛି, ସେଇ ତାରିଖରେ ଏକ୍ଜାମ୍ଟି ହୋଇପାରେ। ତ ଫ୍ରେଣ୍ଡସ୍, ଜାଣିପାରିଲେ ଆଜିର ଅପଡ଼େଟ୍ ଯେ ନୂଆ ଜବ୍ ଆସିବ ନା ନାହିଁ? ଆସିବ ନାହିଁ। ନୂଆ ଜବ୍ ବିଲକୁଲ ଆସିବ ନାହିଁ। ଯାହା ବି ଆସିବ, ଏଇ ଇଲେକ୍ସନ୍ ପରେ ହିଁ ଆସିବ ଏବଂ ଯେଉଁଗୁଡ଼ିକ ଆଗରୁ ଆସିଥିଲା, ସେ ସବୁର ଏକ୍ଜାମ୍ଟି ହେବ। ଧନ୍ୟବାଦ।